ବିଧାନସଭା ଯିବାକୁ କୁଆଡ଼େ ବ୍ୟାକୁଳ ହେଲେଣି ବବି। ଏପଟେ କୌଣସି କମିଟିରେ ବବିଙ୍କୁ ନବୀନ ଦେଲେନି କୌଣସି ସ୍ଥାନ। ଏବେ କ'ଣ କରିବେ ପ୍ରଣବ? ସିଧା ଯାଇ ପହଞ୍ଚିଲେ ମୋହନ ମାଝୀଙ୍କ ଗାଁରେ। ଦେଖନ୍ତୁ ଏ ଫଟୋକୁ, କାହା ଦୁଆରେ ଏମିତି ମନ ସୁଖାଇ ବସିଛନ୍ତି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଉ କ'ଣ ପାଇଁ ସେ ଏଠାକୁ ଆସିଛନ୍ତି ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଯୋଜନା ଅନୁସାରେ ଏବେ କାମ କରୁଛନ୍ତି ବବି। ପୁଣି ଥରେ ବିଧାନସଭାକୁ ଯିବା ପାଇଁ ଯାଜପୁର ନିର୍ବାଚନ ମଣ୍ଡଳୀରେ କୁଆଡ଼େ ଉପନିର୍ବାଚନ କରିବା ପାଇଁ କରୁଛନ୍ତି ଯୋଜନା। ଯଦି ପୁଣି ବବି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ତେବେ ବିଜେପି ତାର ରଣନୀତି ବଦଳାଇପାରେ। ଚର୍ଚ୍ଚା ହେଉଛି ବବିଙ୍କ ସଙ୍ଗେ ଏକ ନୂଆ ମୁହଁକୁ ଯାଜପୁରରେ ଲଢ଼ାଇପାରେ ବିଜେପି। ଅପରପକ୍ଷେ ବିଜେଡି ଏହାରି ଭିତରେ ଆଉ ତିନୋଟି କମିଟି ଗଠନ କରିଛି, ଉପଦେଷ୍ଟା କମିଟି, ସଦସ୍ୟତା ଅଭିଯାନ କମିଟି, କାର୍ଯ୍ୟକ୍ରମ ପରିଚାଳନା କମିଟି। ଏହି ତିନୋଟି କମିଟିରେ ନାହିଁ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ନାଁ। ନିର୍ବାଚନ ପୂର୍ବରୁ ବବିଙ୍କ ଦବଦବା ବହୁତ ଥିଲା। ନିର୍ବାଚନ ପରେ ଏହି ନେତାଙ୍କୁ ନିଜର ଦଳର କର୍ମୀ ନେତାମାନେ ବିରୋଧ କରି ଆସୁଛନ୍ତି। ତେବେ ଯାଜପୁର ଉପନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାରି ଭିତରେ ବବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ପହଞ୍ଚିଥିଲେ। କାରଣଟି ହେଉଛି ଦଳର ବରିଷ୍ଠ ନେତ୍ରୀ ତଥା କେନ୍ଦୁଝର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସ୍ୱର୍ଗତ ଲୀଳାବତୀ ମହନ୍ତଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହାକୁ ନେଇ ପ୍ରଣବ ଟ୍ୱିଟ୍ ମଧ୍ୟ କରିଥିଲେ। ଥରେ ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ, ଯେଉଁଥିରେ ସେ ଲେଖିଥିଲେ, କେନ୍ଦୁଝର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଲୀଳାବତୀ ମହନ୍ତଙ୍କ ଦୁର୍ଘଟଣାରେ ମୃତ୍ୟୁ ଖବର ଶୁଣି ମୁଁ ଦୁଃଖିତ। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା କ୍ଷେତ୍ରରେ ତାଙ୍କର ଅବଦାନ ସବୁଦିନ ପାଇଁ ମନେ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛି। ତେବେ ଆମେ ଏଠାରେ କହି ରଖୁଛୁ, ଯାଜପୁରରେ ଉପନିର୍ବାଚନ ହେବା କଥା ଯାହା ଚର୍ଚ୍ଚା ହେଉଛି ଏହି ଯୋଜନା ପୂର୍ବରୁ ପ୍ରସ୍ତୁତି ବୋଲି କୁହାଯାଉଛି। କାରଣ ବିଜେଡି ବହୁ ଆଗରୁ ଜାଣିଥିଲା ଯେ ଏଥର ନିର୍ବାଚନରେ ଶଙ୍ଖ ପାଣିରେ ବୁଡ଼ିବାକୁ ଯାଉଛି। ଆଉ ବବିଙ୍କ ମନରେ ଡର ଥିଲା କାଳେ ସେ ଧର୍ମେନ୍ଦ୍ରଙ୍କ ଠାରୁ ନିର୍ବାଚନ ହାରିଯିବେ, ସେଥିପାଇଁ ସେ ନିଜ ମାଆଙ୍କୁ କୋରେଇରୁ ନିର୍ବାଚନ ପାଇଁ ଠିଆ କରିଥିଲେ। ଏହା ସହିତ ଯାଜପୁର ବିଧାନସଭା ଆସନରୁ ଜଣେ ମହିଳା ନେତ୍ରୀଙ୍କୁ ଠିଆ କରିଥିଲେ, ଯେମିତିକି ସେ ଯଦି ହାରିଯାଆନ୍ତି ପରବର୍ତ୍ତୀ ସମୟରେ ନିଜ ଆସନ ଫେରିପାଇବେ। ତେବେ ବର୍ତ୍ତମାନ ବିଜେଡି ସେନାପତି ନିଜ ଯୋଜନାକୁ ସଫଳ କରିବା ପାଇଁ ନିଜ ରାସ୍ତାରେ ଆଗେଇ ସାରିଛନ୍ତି। ପୂର୍ବ ଭଳି ସେ ଲୋକଙ୍କ ଭଲମନ୍ଦ ବୁଝିବା ସହିତ ଜନସମ୍ପର୍କ ବଢ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।